ବହୁତ ଦିନ ତଳର କଥା। ଗୋଟେ ଜଙ୍ଗଲରେ ଗୋଟେ ପକ୍ଷୀ ରହୁଥିଲା। ସେ ସବୁବେଳେ ଏକା ଏକା ରୁହେ। ସେ ପକ୍ଷୀଟି ବହୁତ ଭଲ ଥିଲା ଆଉ ସୁନ୍ଦର ବି ଥିଲା। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟ କଥା ଏଇଟା ଯେ ତାର ଗୋଟେ ଅଦ୍ଭୁତ ଅଭ୍ୟାସ ଥିଲା ଯେ ସେ ଯାହା ବି ଶୁଣେ, ଦେଖେ ଏବଂ ଅନୁଭବ କରେ, ତା ସହିତ ଯାହା ବି ଭଲ ଏବଂ ଖରାପ ଯାହା ବି ହେଉଥିଲା ସେ ତାକୁ କ'ଣ କରୁଥିଲା ନା ଗୋଟେ ପଥରରେ ଗୋଟେ ଗୋଟେ କରି ପଥରରେ ସେଗୁଡ଼ା ସବୁ ଲେଖିକି ରଖୁଥିଲା। ଆଉ ସେଇ ସବୁ ଲେଖା ଥିବା ପଥରକୁ ଗୋଟେ ବ୍ୟାଗ୍ରେ ରଖି ସେ ସବୁବେଳେ ଉଡ଼ି ଯାଉଥିଲା। ଏଇ ସବୁ ଗୁଡ଼ିକ ତାର ଦିନକୁ ଦିନ ଅଭ୍ୟାସରେ ପଡ଼ିଯାଇଥିଲା ଆଉ ଏଇସବୁଥିରୁ ସେ ବହୁତ ମଜା ନେଉଥିଲା। ଆଉ ସେ ସବୁବେଳେ ଏଇଟା ଭାବେ କି ଆମ ସହିତ ଘଟୁଥିବା ପ୍ରତ୍ୟେକ ପରିସ୍ଥିତି ଭଲ ହେଉ ବା ଖରାପ, ସେ ସବୁ ଗୁଡ଼ାକ ଆମର ଗୋଟେ କିଛି ସ୍ମୃତି ହେଇକି ଆମ ସହିତ ସାରା ଜୀବନ ପାଇଁ ରହିଥାଏ। ତ ସେ ପକ୍ଷୀଟି ସବୁବେଳେ ଏଇଟା ଭାବେ କି ଆମ ସହିତ ଘଟୁଥିବା ପ୍ରତ୍ୟେକ ଖରାପ ପରିସ୍ଥିତିକୁ ଆମେ କୌଣସି ଜାଗାରେ ଗୋଟେ ଲେଖିଦେବା ଦରକାର, ଯେଉଁଟାକି ମନରେ ଧରିବା ଉଚିତ ନୁହେଁ। ତ ଆରମ୍ଭରୁ ତ ସେ ପକ୍ଷୀଟିକୁ ଏହିସବୁ ଜିନିଷ ବହୁତ ମଜା ଆସୁଥିଲା। କିନ୍ତୁ ଧୀରେ ଧୀରେ ସମୟ ବଢ଼ି ଚାଲିଲା ଆଉ ସେ ପକ୍ଷୀଟିର ଏହି ଅଭ୍ୟାସଟି ଧୀରେ ଧୀରେ ବଢ଼ି ମଧ୍ୟ ଚାଲିଲା। ସବୁଦିନ ତା ବ୍ୟାଗ୍ରେ ଗୋଟେ ଗୋଟେ ପଥର ରଖିବାରୁ ତା ବ୍ୟାଗ୍ଟି ଧୀରେ ଧୀରେ କ'ଣ ହେଲା, ଫୁଲ୍ ହୋଇଯାଉଥିଲା। ଆଉ ସେଥିପାଇଁ ପକ୍ଷୀଟିକୁ ଉଡ଼ିବାକୁ ମଧ୍ୟ ବହୁତ କଷ୍ଟ ହେଲା। କିନ୍ତୁ ସେ ଜାଣିପାରୁନଥିଲା କି ସେଇ ପଥର ପାଇଁ ଧୀରେ ଧୀରେ କ'ଣ ହେଲା ନା ତା'ର ଉଡ଼ିବାର ଶକ୍ତି କମିଗଲା ଆଉ ଧୀରେ ଧୀରେ ସେ ମଧ୍ୟ ବହୁତ ବେମାର ହୋଇପଡ଼ିଲା। ଆଉ କିଛି ଦିନ ପରେ ସେ ପକ୍ଷୀଟି ଧୀରେ ଧୀରେ କ'ଣ ହେଲା ନା ତା'ର ଚାଲିବାର ଶକ୍ତିକୁ ହରାଇ ବସିଲା ଆଉ ସେ ଧୀରେ ଧୀରେ ଦୁର୍ବଳ ହୋଇପଡ଼ିଲା। କିଛି ଦିନ ପରେ ସେ ନିଜେ ଭର୍ତ୍ତି କରିଥିବା ପଥର ବ୍ୟାଗ୍ ତଳେ ଚାପି ହୋଇ ମୃତ୍ୟୁବରଣ କଲେ। ପକ୍ଷୀଟି ଏହା ଭାବିକି ସେ ଖରାପ ଦୁର୍ଘଟଣା ଏବଂ ଘଟଣା ସବୁକୁ ଲେଖି ରଖିଥିଲା କି ସେ ସବୁବେଳେ ତା'ର ଖରାପ ଘଟଣା ଗୁଡ଼ିକୁ ମନେ ପକାଇ ପାରିବ ଆଉ ସେଇ ସବୁ ଗୁଡ଼ାକ ତା'ର ଜୀବନ ନେଇଗଲା। ସେଇ ସବୁ ପାଇଁ ସେ ପ୍ରାଣ ହରାଇ ବସିଲା। ହେଲେ ବି ସେ ବୁଝିପାରିଲା ନାହିଁ କି ଆମ ଲାଇଫ୍ରେ ଘଟି ଯାଉଥିବା ପ୍ରତ୍ୟେକ ଘଟଣା ଏବଂ ଦୁର୍ଘଟଣା ସେ ସବୁକୁ ଭୁଲି ଆମକୁ ଆଗକୁ ଯିବାକୁ ପଡ଼ିବ ଆଉ ସେଇ ସବୁ ମନେ ପକାଇ ଆମେ ଆମର ଭବିଷ୍ୟତକୁ ନଷ୍ଟ କରିବା ଉଚିତ ନୁହେଁ। ସେଇ ଖରାପ ଘଟଣା ଏବଂ ଦୁର୍ଘଟଣା ଗୁଡ଼ିକ ଆମ ଭବିଷ୍ୟତ ଏବଂ ବର୍ତ୍ତମାନକୁ ନଷ୍ଟ କରିଦେଇଥାଏ। ତ ସାଙ୍ଗମାନେ କ'ଣ କହୁଛନ୍ତି? ଆପଣମାନେ ଏଥିରୁ ଜାଣିପାରିଲେ ତ? ଅତୀତରେ ଘଟିଯାଇଥିବା ସବୁ ଘଟଣା ଗୁଡ଼ିକ ଆମର ବର୍ତ୍ତମାନ ଏବଂ ଭବିଷ୍ୟତକୁ ନଷ୍ଟ କରିଦେଇଥାଏ। ତ ସମୟ ଅନୁସାରେ ଆମକୁ ଆଉ ଆମ ଚିନ୍ତାଧାରାକୁ ମଧ୍ୟ ବଦଳାଇବାକୁ ପଡ଼ିବ। ତ ସାଙ୍ଗମାନେ କ'ଣ କହୁଛନ୍ତି? ଯଦି ଭିଡ଼ିଓଟି ଭଲ ଲାଗିଥିଲା ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଥ୍ୟାଙ୍କ ୟୁ ଫର୍ ୱାଚିଂ।